2017 ମସିହା ଏପ୍ରିଲ 6 ତାରିଖରେ ନ୍ୟାୟାଳୟର ପରିକଳ୍ପନା କରାଗଲା ଭାଗବତପୁର ଗ୍ରାମ ପଞ୍ଚାୟତ ଗ୍ରାମସଭାର। ଉକ୍ତ ଗ୍ରାମସଭାରେ 9 ଜଣ ବିଭିନ୍ନ ବର୍ଗର ବୁଦ୍ଧିଜୀବୀମାନଙ୍କୁ ନେଇ ବିଚାର ମଣ୍ଡଳୀ ଗଠନ କରାଯାଇଥିଲା। ମେ 1 ଶ୍ରମିକ ଦିବସ ଅବସରରେ ଅନୁଷ୍ଠିତ ଗ୍ରାମସଭାରେ ତତ୍କାଳୀନ କେନ୍ଦ୍ରାପଡ଼ା ସଦର ଥାନାର ଭାରପ୍ରାପ୍ତ ଅଧିକାରୀ ଓ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ଉପସ୍ଥିତିରେ ବିଚାରକ ମଣ୍ଡଳୀ ନିରପେକ୍ଷତାର ଶପଥ କରିଥିଲେ। ପ୍ରତି ମାସର ପ୍ରତି ଶନିବାର ଦିନକୁ ନ୍ୟାୟାଳୟର ଦିବସ ଭାବେ ଘୋଷଣା କରାଯାଇଥିଲା। ଉକ୍ତ ଦିବସରୁ ଆଜି ପର୍ଯ୍ୟନ୍ତ ପାରିବାରିକ କଳହ, ଜମିବାଡ଼ି ମାମଲା, ସ୍ୱାମୀ ସ୍ତ୍ରୀ ବିଶୃଙ୍ଖଳା ଓ ଗୋଷ୍ଠୀ କନ୍ଦଳ ପ୍ରଭୃତିର ଆପୋଷ ସମାଧାନ ଏହି ନ୍ୟାୟାଳୟ ମାଧ୍ୟମରେ କରାଯାଉଅଛି। ନବନିର୍ବାଚିତ ସମିତି ସଭ୍ୟ ସରପଞ୍ଚ ହେବା ପରେ ଏହି ପଞ୍ଚାୟତରେ କୌଣସି କେସ୍ ଥାନା, କୋର୍ଟ କଚେରୀକୁ ଯାଇନାହିଁ। ଦୀର୍ଘ ଦିନ ଧରି କୋର୍ଟ କଚେରୀରେ ପଡ଼ି ରହିଥିବା କେସ୍କୁ ଏହି ନ୍ୟାୟାଳୟ ମାଧ୍ୟମରେ ସମାଧାନ କରାଯାଇ ତାକୁ ଉଠାଯାଇ ଦିବାର ବ୍ୟବସ୍ଥା କରାଯାଇଅଛି। ଆଜି ଗୋଟେ ଜମି ଜମା ବାବଦ ସଂକ୍ରାନ୍ତୀୟ ଗୋଟେ ବିବାଦ ଦୁଇ ଭାଇଙ୍କ ମଧ୍ୟରେ ହେଇଥିଲା, ସେ ତାର ସମାଧାନ କରାଗଲା। ଉଭୟ ପକ୍ଷ ପଞ୍ଚାୟତ ଅଦାଲତର ନିର୍ଦ୍ଦେଶ କ୍ରମେ ଆସନ୍ତା 2 ମାସ ମଧ୍ୟରେ ଯାହା କାର୍ଯ୍ୟକ୍ରମ କରାଯିବା କଥା ତାର ସ୍ୱୀକାର କଲେ ଏବଂ ଯଦି 2 ମାସ ମଧ୍ୟରେ ସେ କାର୍ଯ୍ୟକ୍ରମ ସେମାନେ ପୁରା ନ କରନ୍ତି, ତାହେଲେ ପଞ୍ଚାୟତ ଅଦାଲତ ବାଧ୍ୟ ହୋଇ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବେ। ଆମର ପ୍ରତି ଶନିବାର ନ୍ୟାୟାଳୟ ଦିବସ। ଏହି ଶନିବାର ଆମ ପଞ୍ଚାୟତରେ ଯାହା ଯେଉଁଠି ବିଶୃଙ୍ଖଳା ଥାଏ, ସେମାନେ ଦରଖାସ୍ତ କରିଥାନ୍ତି। ସେମାନଙ୍କୁ ବିଧିବଦ୍ଧ ଭାବରେ ନୋଟିସ୍ କରାଯାଏ ଏବଂ ନ୍ୟାୟାଳୟ ଯେଉଁ ଭାବରେ ସରକାରୀ ନ୍ୟାୟାଳୟ କାର୍ଯ୍ୟକାରିତା ହେଉଛି, ସେଇ ଢଙ୍ଗରେ ଗୀତା ଛୁଇଁ ଶପଥ କରି ସେମାନେ ଯାହା କହିବେ ସତ କହିବେ କହିଥାନ୍ତି। ଏବଂ ସେମାନଙ୍କ ଭିତରେ ଆମେ ବିଚାରକ ମଣ୍ଡଳୀ ଯିଏ ଅଛନ୍ତି, ଆମର 9 ଜଣ ବିଚାରକ ମଣ୍ଡଳୀ, ସେମାନେ ଉଭୟ ପକ୍ଷଙ୍କର ତର୍କ ଶୁଣିଲା ପରେ ତାଙ୍କର ନ୍ୟାୟ ପ୍ରଦାନ କରିଥାନ୍ତି। ସେ ନ୍ୟାୟଟି ଏମିତି ଭାବରେ ହୋଇଥାଏ ଯେ 2 3 ପ୍ରକାରର ସମାଧାନର ବାଟ ଦେଖାଇଥାନ୍ତି। ଉଭୟଙ୍କ ସହମତି କ୍ରମରେ ଏହି ନ୍ୟାୟ କରାଯାଇଥାଏ। ସମସ୍ୟା ସମାଧାନ କରାଯାଉଛି ପଞ୍ଚାୟତ ନ୍ୟାୟାଳୟ ଦ୍ୱାରା। ଆଜି ମଧ୍ୟ ଦୁଇ ଭାଇଙ୍କର ଗୋଟେ ଆର୍ଥିକ ସଙ୍କଟ ନେଇ ଗୋଟେ ହେଇଥିଲା, ଯାହାକୁ ଦୁଇ ଭାଇ ସ୍ୱୀକାର କରିଥିଲେ ଏବଂ ସେ ସମସ୍ୟା ସମାଧାନ ହୋଇଯାଇଛି। ଆଶା କରୁଛୁ ସେ ସମସ୍ୟାରେ ଆଉ କୌଣସି ବିଘ୍ନ ଘଟିବ ନାହିଁ। ଆମେ ଯେତେବେଳେ ପଞ୍ଚାୟତରୁ ଆସିଲୁ, ବହୁତ ଗୁଡ଼ିଏ କେସ୍ ଆସିଲା। ତାକୁ ଆମେ ଦେଖିଲୁ ଯେ 2 ଜଣ କାହିଁ ଆମେ ବିଚାର କରିବା, ଗୋଟେ ବିଚାରକ ମଣ୍ଡଳୀ କରିବା। ସେ ବିଚାରକ ମଣ୍ଡଳୀ କିଛି ଆମର ପୂର୍ବତନ ମାନେ ସରକାରୀ କର୍ମଚାରୀ ତଥା ସ୍କୁଲର ଶିକ୍ଷକ ଏବଂ ସ୍କୁଲର ପ୍ରଧାନ ଶିକ୍ଷକ ଏସବୁ ରଖି ଗୋଟେ କମିଟି କରିଛୁ। ସେ କମିଟିରେ ଯେଉଁଟା ଡିସିସନ୍ ହେବ, ସେମାନେ ଦରଖାସ୍ତ ଦେବେ। ଦରଖାସ୍ତ ପରେ ବିଧିବଦ୍ଧ ଭାବେ ତାଙ୍କୁ ନୋଟିସ୍ କରାଯିବ। ପ୍ରାୟ ସପ୍ତାହର ପ୍ରତି ଶନିବାର ଏ ପ୍ରାୟ ଆମର ବିଚାରକ ମଣ୍ଡଳୀ ବସି କେସ୍ ଗୁଡ଼ିକ ସମାଧାନ କରନ୍ତି, ଯେଉଁଟାକି ମୁଁ ଭାବୁଛି ଆଜି ପର୍ଯ୍ୟନ୍ତ କୌଣସି କେସ୍ ମୋତେ ଥାନାକୁ ଯାଇନି। ଆଉ ଥାନାକୁ ଗଲା ପରେ ଲୋକ ବି ଫେରି ଆସିଛନ୍ତି। ଏଇଟା ଆମର ସମାଧାନ ହେଇଛି, ସେ ସମାଧାନ ସେମାନେ ମାନି ନେଇଛନ୍ତି। ଶୋଇଲେ ଶୋଇଲେଣି, ଭୁକିଲା ଯେ, କିନ୍ତୁ ସେ ଏଇଠି ଶୋଇଲେ, ତାର ବି ଏଠି ସିଟ୍ ଅଛି। ଏବେ ସୁଦ୍ଧା 56 ଗୋଟି କେସ୍ର ଆପୋଷ ସମାଧାନ ଏହି ନ୍ୟାୟାଳୟ ମାଧ୍ୟମରେ କରାଯାଇଅଛି। ଆପାତତଃ ଏହି ପଞ୍ଚାୟତର ଜନସାଧାରଣମାନେ ଥାନା, କୋର୍ଟ କଚେରୀ ଭୁଲିଯିବାର ଅନୁମେୟ କରିହୁଏ। ଏହି ନ୍ୟାୟାଳୟରେ ଲକ୍ଷ୍ୟ ଅଯଥା ଖର୍ଚ୍ଚାନ୍ତରୁ ବଞ୍ଚିତ, ସ୍ୱଳ୍ପ ସମୟରେ ନ୍ୟାୟ ପାଇବା ଓ ଅଞ୍ଚଳରେ ଶାନ୍ତି ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା ସରପଞ୍ଚ ଶ୍ରୀଯୁକ୍ତ ଚିତ୍ତବାବୁ କହନ୍ତି। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଏଫ୍ଏମ୍ ମିଡ଼ିଆ।